ନମସ୍କାର ଦର୍ଶକ ବନ୍ଧୁ ଶନିବାର ମଧ୍ୟରାତ୍ରିରେ ପ୍ରତି ସପ୍ତାହ ପରି ଆଜି ବି ଜଣେ ସଫଳ ଓଡ଼ିଆଙ୍କ ସହିତ ନୂଆ ଓଡ଼ିଶାର ନୂଆ ପିଢ଼ିର କଥାବାର୍ତ୍ତା କରାଇବାର ଏହି ମଞ୍ଚରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଆମେ ଅତିଥିଙ୍କ ସହିତ ଆଲୋଚନା ତ କରିବା ନୂଆ ଓଡ଼ିଶାର ଭବିଷ୍ୟତ ଚିନ୍ତା କରିବା ସ୍ୱପ୍ନ ଶୁଆଇ ଦିଏନି ସେଇଥିପାଇଁ ଏହି ମଞ୍ଚ ଅତିଥିଙ୍କୁ ପରିଚୟ କରିବା ପୂର୍ବରୁ ଆମ କାର୍ଯ୍ୟକ୍ରମ ସ୍ୱପ୍ନ ଶୁଆଇ ଦିଏନିର ସଂକ୍ଷିପ୍ତ ପରିଚୟ ସ୍ୱପ୍ନ ଶୋଇକି ଦେଖାଯାଏ ନା ସ୍ୱପ୍ନ ଶୁଆଇ ଦିଏନି ଆମ ଓଡ଼ିଆଙ୍କ ନାଁରେ ବଡ଼ ଅଭିଯୋଗ ଆମେ ସ୍ୱପ୍ନ ଦେଖୁ ପୁରୁଷାର୍ଥ କରୁନା ମାଲିକ ହେବା ନୁହେଁ ଦାଦନ ଖଟିବା କ'ଣ ଓଡ଼ିଆଙ୍କ ଭାଗ୍ୟ ଭାଗ୍ୟକୁ ଆଦରି ନେବା ଓଡ଼ିଆ ତ୍ୱୀ ମାଟିତଳେ ଅମାପ ଖଣିଜ ସମ୍ପଦ ପ୍ରଚୁର ଜଳସମ୍ପଦ ବିସ୍ତୀର୍ଣ୍ଣ ବେଳାଭୂମି ଜଙ୍ଗଲ ସମ୍ପଦ ଉର୍ବର ମୂର୍ତ୍ତିକା ପରିଶ୍ରମୀ ମାନବ ସମ୍ବଳ ଏସବୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ କାହିଁକି କରିବ କେତେଦିନ ଅନ୍ୟକୁ ଦୋଷ ଦେଇ ଆତ୍ମସନ୍ତୋଷ ପାଇବା ଖାଲି ଭାରତରେ ନୁହେଁ ସମଗ୍ର ବିଶ୍ୱରେ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ଭୂଖଣ୍ଡ ହେବାର ସମ୍ଭାବନା ରଖୁଛି ଆମ ଓଡ଼ିଶା ଦେଶ ରାଜ୍ୟ ଓ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଶାର ନୂଆ ପିଢ଼ି ଯେଉଁମାନଙ୍କୁ ସ୍ୱପ୍ନ ସୁଆଇ ଦେଉନି ଆସନ୍ତୁ ରାତି ଉଜାଗର ରହି ଆମର ଓ ଆମ ରାଜ୍ୟର ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତା କରିବା ଆମର କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁ ସ୍ୱପ୍ନ ସୁଆଇ ଦିଏନିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଓଡ଼ିଶା ଆମର ମାତୃଭୂମି ଗୋଟିଏ ଜିଓଗ୍ରାଫିକାଲ ଏଣ୍ଟିଟି ନୁହେଁ ଇଏ ଆମର ମାତୃଭୂମି ଓଡ଼ିଶାର ଲମ୍ବା ଇତିହାସ ରହିଛି ଓଡ଼ିଶାର ଇତିହାସର ପୃଷ୍ଠଭୂମି ଉପରେ ଠିଆ ହୋଇ ଆମେ ଯେତେବେଳେ ଭବିଷ୍ୟତକୁ ଚିନ୍ତା କରୁଛେ ହୁଏତ ସ୍ୱାଧୀନ ଭାରତର ପ୍ରଗତିର ଦୌଡ଼ରେ ଓଡ଼ିଶା କେଉଁଠି ଆଧୁନିକ ବିକାଶର ମାପଦଣ୍ଡରେ ଟିକିଏ ପଛରେ ପଡ଼ିଥାଇପାରେ କିନ୍ତୁ ଓଡ଼ିଶା ପାଖରେ ଯେଉଁ ସମ୍ଭାବନା ଅଛି ଓଡ଼ିଶାକୁ ପୁଣି ଥରେ ଖାଲି ଭାରତରେ ନୁହେଁ ବିଶ୍ୱର ପ୍ରଗତିଶୀଳ ଭୂଖଣ୍ଡ କରିବାର ସମ୍ପୂର୍ଣ୍ଣ ସମ୍ଭାବନା ଏଠି ଅଛି ଇଏ ସମ୍ଭାବନାକୁ ଏ ଆହ୍ୱାନକୁ ସମ୍ଭବ କରିକି ପୁଣି ନୂଆ ଓଡ଼ିଶାକୁ ପ୍ରଗତିର ଶୀର୍ଷରେ ପହଞ୍ଚାଇବା ପାଇଁ ରାସ୍ତା କ'ଣ ଅଛି ଏ ରାସ୍ତା ନୂଆ ପିଢ଼ିକୁ ହିଁ ବାହାର କରିବା ପାଇଁ ପଡ଼ିବ ନୂଆ ପିଢ଼ିକୁ ହିଁ ନୂଆ ରାସ୍ତାରେ ଯିବା ପାଇଁ ହିଁ ପଡ଼ିବ ଆମେ ଆଲୋଚନା କରିବା ନୂଆ ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରିବା ତା ପୂର୍ବରୁ ଆମ ସାଙ୍ଗରେ ଆଜି ଯେଉଁ ଅତିଥି ଯୋଡ଼ି ହେବେ ସେ ଅତିଥିଙ୍କୁ ଆପଣଙ୍କ ସହିତ ପରିଚୟ କରାଇବି ଏବଂ ଆପଣମାନେ ଆମ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୁଅନ୍ତୁ ଫେସବୁକ୍ ମାଧ୍ୟମରେ ଯୋଡ଼ି ହୁଅନ୍ତୁ ଆପଣଙ୍କର ପ୍ରଶ୍ନକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆସି ଆମ ସହିତ ଆଲୋଚନା କରନ୍ତୁ ଅତିଥି ରହିବେ ସିଏ ବି ଉତ୍ତର ଦେବେ ସଂଯୋଜକ ଭାବରେ ମୁଁ ବି ଆପଣଙ୍କ ପ୍ରଶ୍ନର ସଂଯୋଜନା କରିବି ଆପଣଙ୍କ ପ୍ରଶ୍ନ ସହିତ ମୋର ମତମନ୍ତବ୍ୟକୁ ମଧ୍ୟ ଯୋଡ଼ିବି ଫେସବୁକ୍ ମାଧ୍ୟମରେ ଆପଣ ମଧ୍ୟ କମେଣ୍ଟ ଦିଅନ୍ତୁ ଆପଣ ଯେଉଁ କମେଣ୍ଟ ଦେବେ ସେ କମେଣ୍ଟକୁ ଆମ ଅତିଥିଙ୍କୁ ପଚାରିକି ଆପଣଙ୍କର प्रश्नर उत्तर नाप्तै म चेष्टा दर्शक बंधु आज आमर जे अतिथि अन्ति डक्टर अद्रिश ब्रह्मदर ब्रह्मदत्त आपणको स्वागत स्वप्न गरु स्वप्नु सुवैदिएन आ... नमस्कार डक्टर ब्रमद प्रथम आपणको आमर दर्शक म सहित छोटिया परिचय गरे चाहिँ डक्टर ब्रह्मदत्त <laughs> ଓଡ଼ିଶାର ଯାଜପୁର ନୟାଗଡ଼ ଆଉ ବଲାଙ୍ଗୀର ଇଏ ତିନିଟା ଜାଗାରୁ ପାଠ ପଢ଼ିଲେ ଆଉ ଏବେ ଥାଇଲାଣ୍ଡର ମହିଡ଼ୋଲ୍ ୟୁନିଭର୍ସିଟିରେ ଯୋଗ ଆଉ ଆୟୁର୍ବେଦର ଜଣେ ପ୍ରଫେସର ଭାବରେ କାର୍ଯ୍ୟରତ ଅଛନ୍ତି ଓଡ଼ିଆମାନେ ଯେଉଁ ଯେଉଁ ଅଞ୍ଚଳ ବୁଲିକି ବ୍ୟବସାୟ ବାଣିଜ୍ୟ କରିକି ଓଡ଼ିଶା ପାଇଁ ପରିଚୟ ତିଆରି କରିଥିଲେ ସେଇ ସେଇ ଦେଶଗୁଡ଼ିକ ବାରମ୍ବାର ବୁଲିକି ଓଡ଼ିଆ ସଂସ୍କୃତି ଓଡ଼ିଆ ପରମ୍ପରା ଆର ଦର୍ଶନ ସିଏ ସେଇ ଦେଶମାନଙ୍କରେ କରିଛନ୍ତି ଆଉ ଓଡ଼ିଆ ଜାତିର ମହନୀୟତାକୁ ଗୌରବକୁ ନିଜେ ଲେଖିକି ପ୍ରଚାର କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଡକ୍ଟର ବ୍ରହ୍ମଦତ୍ତ ଆପଣଙ୍କୁ ମୁଁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣ ଥାଇଲାଣ୍ଡରେ ରହୁଛନ୍ତି ଆପଣ ଏ ଆସିଆନ୍ କଣ୍ଟ୍ରି ମାନଙ୍କରେ ବିଶେଷ ଭାବରେ ବୁଲିଛନ୍ତି ପୃଥିବୀର ବଡ଼ ଦେଶମାନଙ୍କୁ ବି ଯାଇଛନ୍ତି ଆପଣ ଓଡ଼ିଶାକୁ ଭଲ ଭାବରେ ଜାଣିଛନ୍ତି ଆଲୋଚନାକୁ ଯିବା ପୂର୍ବରୁ ଆମର ସ୍ୱପ୍ନ ଓଡ଼ିଶା ପ୍ରଗତିର ଶୀର୍ଷକୁ ଯିବ ଓଡ଼ିଶା ପାଖରେ ଅପାର ସମ୍ଭାବନା ଅଛି ସୁଦୀର୍ଘ ବେଳାଭୂମି ଅଛି ଅମାପ ଖଣିଜ ସମ୍ପଦ ଅଛି ଜଳ ସମ୍ପଦ ଅଛି ଜଙ୍ଗଲ ସମ୍ପଦ ଅଛି ପରିଶ୍ରମୀ ମାନବ ସମ୍ବଳ ଅଛି ଇଏ ସବୁ ଓଡ଼ିଶାକୁ ଆଗକୁ ନଗବା ପାଇଁ ବଡ଼ ବଡ଼ ଉପାଦାନ ଅଛି ଏହି ପୃଷ୍ଠଭୂମିରେ ଓଡ଼ିଶା ଆଗକୁ ଯିବା ପାଇଁ ଚାହୁଁଛି ହୁଏତ ପ୍ରଗତିର ଦୌଡ଼ରେ ସ୍ୱାଧୀନ ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ପଛରେ ଥାଇପାରେ ଆପଣଙ୍କର କ'ଣ ଆଶା ରହିଛି କ'ଣ ରାସ୍ତା ଦେଖୁଛନ୍ତି ଓଡ଼ିଶା

କ୍ଷେତ୍ରରେ ଏହାର ପାଖରେ ପ୍ରଚୁର ମାତ୍ରାରେ ଖଣିଜ ପଦାର୍ଥ ମାନବ ସମ୍ବଳ ବେଳାଭୂମି ଜଙ୍ଗଲ ଥିବା ସତ୍ତ୍ୱେ ଆମର ଓଡ଼ିଶା ରାଜ୍ୟ ଆଜି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ପଛରେ ରହିଯାଇଛି ଏହା ସତ ମାତ୍ର ଓଡ଼ିଶା ଆମ ରାଜ୍ୟ ତାର ସଂସ୍କୃତି ତାର ଐତିହ୍ୟକୁ ଯଦି ଦେଖିବ ଆମେମାନେ ଅନ୍ୟମାନଙ୍କ ତୁଳନାରେ ଅତୀତରେ ଆଗରେ ଥିଲେ ତଥା ଏବେ ମଧ୍ୟ ଆଗରେ ଅଛି କିନ୍ତୁ ଆମକୁ ଆଉ କିଛି ସେ ବାବଦରେ ଚିନ୍ତା କରିବାକୁ ପଡ଼ିବ କେମିତି ଆମେ ସବୁ କ୍ଷେତ୍ରରେ ଅନ୍ୟ ରାଜ୍ୟମାନଙ୍କ ତୁଳ

କୁହାଯାଏ ଯେ ଓଡ଼ିଆ ସଂସ୍କୃତିର ଚିହ୍ନ ଥାଇଲାଣ୍ଡ ଭଳିଆ ଦେଶରେ ପ୍ରୋମିନେଣ୍ଟଲି ରହିଛି ଯେମିତି ଆମ ଦେଶକୁ ଇତିହାସରେ ସକ ହୁନ୍ ତା'ର ମୋଗଲ ଆସିଥିଲେ ଏଠିକି ଏଠି ଆସିକି ଆମମାନଙ୍କ ମନରେ ତାଙ୍କ ଉପରେ ଗୋଟିଏ କ୍ରୋଧ ଛାଡ଼ିକି ଯାଇଛନ୍ତି ଓଡ଼ିଆମାନେ କଳିଙ୍ଗମାନେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଟ ଦକ୍ଷିଣ ପୂର୍ବ ଏସିୟ ଦେଶମାନଙ୍କରେ ସମୁଦ୍ର ପଥରେ ବ୍ୟବସାୟ କରୁଥିଲେ ଇଂରେଜମାନେ ଆମ ଦେଶକୁ ଆସିଥିଲେ ଯେଉଁମାନଙ୍କ ଉପରେ ଆମର ଗୋଟିଏ କ୍ରୋଧ ଅଛି ବ୍ୟବସାୟ କରିବାକୁ ଆସିଲେ ଆମକୁ ଗୋଲାମ କରିବା ପାଇଁ ଚେଷ୍ଟା କରିଲେ ଓଡ଼ିଆ ଲୋକମାନେ ଏଇ ଯେଉଁ ଦେଶମାନଙ୍କୁ ଯାଇଥିଲେ ଆପଣ ଯେଉଁଠି ବୁଲିକି ତାକୁ ଦେଖୁଛନ୍ତି ଲେଖୁଛନ୍ତି ଓଡ଼ିଆମାନଙ୍କ ପ୍ରତି ଯେଉଁ ଚିହ୍ନ ଅଛି ଆଉ ସ୍ଥାନୀୟ ଲୋକ ଅଛନ୍ତି ଓଡ଼ିଆମାନଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଭାବରେ ଦେଖୁଛନ୍ତି ନା ଆମର ଯେମିତି ସକହୁନ୍ ତାାର ମୋଗଲ ଇଂରେଜମାନଙ୍କ ଉପରେ ଆମ ମନରେ କ୍ରୋଧ ଅଛି ଆମ ରାଜ୍ୟକୁ ଦେଶକୁ ଆସିଲେ ଆମକୁ ଅପମାନିତ କଲେ କ'ଣ ଫରକ ଦେଖୁଛନ୍ତି ଓଡ଼ିଆମାନଙ୍କର ଚରିତ୍ର ବ୍ୟବସାୟ କରିବା ପାଇଁ ଯାଇଥିଲେ ଆପଣ ଯେଉଁ ଦେଶମାନଙ୍କରେ ବୁଲୁଛନ୍ତି ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଛନ୍ତି ଆପଣ ଆଜିର ଯେଉଁ ଆସିଆନ୍ କଣ୍ଟ୍ରି କୁହାଯାଉଛି ତାକୁ ପୂର୍ବରୁ ସୁବର୍ଣ୍ଣଭୂମି ଅଞ୍ଚଳ ବୋଲି ଆଗରୁ ଜାଣୁଥିଲେ ଯେତେବେଳେ କଳିଙ୍ଗମାନେ ଆସୁଥିଲେ କଳିଙ୍ଗର ଲୋକମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅଢ଼େଇ ହଜାର ବର୍ଷ ପୂର୍ବରୁ ମଧ୍ୟ ଆସିଛନ୍ତି ଆଉ ସେମାନେ ସବୁ ବର୍ଷ ଅଢ଼େଇ ହଜାରରୁ ତିନି ବର୍ଷ ତିନି ହଜାର ବର୍ଷ ଠାରୁ ଆରମ୍ଭ କରି সে জলপথরে ইন্ডোনেশিয়া জাভা সুমাত্রা বালিদ্বীপ মালা বর্নিও এপরিকি সিয়াম থাইল্যান্ড সিয়াম স্যাম দেশ এগুড়ি দেশ গুড়ি করে আমার ব্যবসায়ী মানে বণিক ব্যবসায়ী মানে যে ବ୍ୟବସାୟ କରୁଥିଲେ ସେଥିରେ ଖାଲି ସେମାନେ ବ୍ୟବସାୟ କରୁନଥିଲେ ସେମାନେ ସଂସ୍କୃତିର ଆଦାନ ପ୍ରଦାନ ମଧ୍ୟ କରୁଥିଲେ ସେଠିକାର ଯେଉଁ ରାଜାମାନେ ଥିଲେ ଆପଣ ଯଦି ଆଜି ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ଅଙ୍କୁରବାଟ କାମ୍ବୋଡ଼ିଆକୁ ଯିବେ ସେଠି ଦେଖିବେ ତାଙ୍କର ଅଙ୍କୁରବାଟ ମନ୍ଦିର ଆମର କଳିଙ୍ଗ ତଥା ଦକ୍ଷିଣ ଭାରତର ଚୋଳ ଏ ଦୁଇଟା କଳାକୁ ନେଇକି ସେ ମନ୍ଦିର ତିଆରି ହୋଇଛି आप जो योग्यकर्ता जाभार योग्यकर्ता को इंडोने जाभा योग्यकर्ता जोटा कि जाभार कैपिटाल किसी थिला राजधानी जो प्रम्बन मंदिर अछि प्रम्बन मंदिर रारुक्यमर कलिंग द्वारा प्रीत आम उत्कल कारुकार्य आप बहुत गोडे हिंदू मंदिर देखिबे आप

ব্যবসায়ী মানে সেটি ব্যবসায় সহিত আমার সংস্কৃতি আমার কলা আমার ঐতিহ্য সে লোক এখন বহু নিজের আপনাই বালিদ্বীপর জঙ্গল মধ্যে গোটে ট্রাইভাল ভিলেজ অ না হচ্ছে টেঙ্গানন ভিলেজ ভিলেজ রে যেতে যাই সেটি সে ପଟ୍ଟଚିତ୍ର କରୁଛନ୍ତି ତାଳ ପୋଥିରେ ବି ପଟ୍ଟଚିତ୍ର ମୁଁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଥିଲି ସେମାନଙ୍କୁ ମୁଁ ପଚାରିଥିଲି ଏମାନେ ଏଇ କଳା କେଉଁଠୁ ଶିଖିଲେ ସେମାନେ କହିଲେ ଆମର ପୂର୍ବପୁରୁଷ ଭାରତର କଳିଙ୍ଗ ରାଜ୍ୟରୁ ଏ କଳା ଶିଖିକି ଆସିଛନ୍ତି ଆଉ ଆମେ ତାଙ୍କଠୁ ଶିଖିଛୁ କଳିଙ୍ଗ ଯଦି ଆପଣ ସୁବର୍ଣ୍ଣଭୂମି ଏରିଆରେ କଳିଙ୍ଗରୁ ଆସିଛନ୍ତି ବୋଲି କହିବେ ଲୋକଙ୍କ ଭିତରେ ଆହୁରି ଆପଣମାନଙ୍କ ପ୍ରତି ପ୍ରେମ ବଢ଼ିଯିବ ଓଡ଼ିଆ ଲୋକ ଖାଲି ଆଜିର ସୁବର୍ଣ୍ଣଭୂମି ଏରିଆରେ ଅନ୍ୟମାନଙ୍କ ଦ୍ୱାରା ଆଦୃତ ନୁହନ୍ତି ଏପରିକି ଆମ ଭାରତ ମଧ୍ୟରେ ମଧ୍ୟ ଓଡ଼ିଆ ଲୋକ ସଦାବେଳେ ହୃଦୟର ସହିତ ସମସ୍ତଙ୍କ ସାଙ୍ଗରେ ମିଶି କାମ କରନ୍ତି ନିଶ୍ଚିତ ଭାବରେ ଡକ୍ଟର ବ୍ରହ୍ମଦତ୍ତ ଆପଣ ଯେଉଁ ବିଷୟ କହିଲେ ଇଏ ଭାରତୀୟ ଛାପ ଅଛି ଆଉ ଭାରତୀୟ ଛାପ ଭିତରେ ଏଇ ଯେଉଁ ଆସିଆନ୍ କଣ୍ଟ୍ରି ଗୁଡ଼ାକ କହିଲେ ଏଥିରେ ଓଡ଼ିଶାର ଛାପ ଓଡ଼ିଶାର ସାଧବ ପୁଅମାନେ ଖାଲି ବ୍ୟବସାୟ କରିବା ପାଇଁ ଯାଇନଥିଲେ ସେମାନେ ଆମ ସଂସ୍କୃତିର ଛାପକୁ ଲୋକମାନଙ୍କର ହୃଦୟରେ ଛାଡ଼ିକି ଆସିଛନ୍ତି ଲୋକମାନେ ଯାହାକୁ ପସନ୍ଦ କରୁଛନ୍ତି ଆମର କଳାକୁ ଆମର ସଂସ୍କୃତିକୁ ଆମର ଧର୍ମକୁ ଏଇ କଥା ହିଁ ଆପଣ କହିବା ପାଇଁ ଚାହୁଁଛନ୍ତି ରବ ବହୁତ ଗୋଟେ କଥା ମନେ ପଡ଼ୁଛି ଯେତେବେଳେ ଆମେ ପାଠ ପଢ଼ୁଥିଲୁ ଆମକୁ ମାୟାଧର ମାନସିଂହର ଗୋଟେ କବିତା ଆମର ପାଠ୍ୟକ୍ରମରେ ଥିଲା মায়াধর মানসিং গোটে দু গোটে কবিতা থিলে। মু আপনার বোধে সে কবিতা শুনে মতো ইচ্ছা হচ্ছে আউ তার ব্যাগগ্রাউন্ড রে পুঁ রাস্তা কোণ আগক বোধহয় আমপির লোক আও ওশার নূপ পিড়ি লোক ভিতরে থার সমাদ হবার আবশ্যকতা অ্যাধধর মানসিংকর যে কবিতা আমি পড়া থিলা। স্কুল স্কুলের বা কলেজে মোটর মন না কিন্তু বোধহয় স্কুলের সেই যে লাইনটা ଓଡ଼ିଶାର ସାଧବ ପୁଅମାନଙ୍କର ବ୍ୟବସାୟ ଶେଷ ହେବା ପରେ ଓଡ଼ିଶା ଗରିବ ହୋଇଛି ସେତେବେଳେ ମାୟଧର ମାନସିଂ ତାଙ୍କ କବିତାରେ ଦୁଃଖ ପ୍ରକାଶ କରୁଛନ୍ତି ଆଉ ସେ ଲେଖି ଲେଖିଛନ୍ତି ସେ ସୌଭାଗ୍ୟ ଶେଷ ହାଏ ଏଜାତିର ଶେଷ ନକଲା ବିଧାତା କିମ୍ପା ସେ ଗୌରବ ପରେ ବଞ୍ଚିବା ଧରିଏ ଖାଲି କଙ୍କାଳ ବିଶେଷ ବିଶ୍ୱ ଆଗେ ମରଣରୁ ସତଗୁଣ ବଳେ ଡକ୍ଟର ବ୍ରହ୍ମଦତ୍ତ ଇଏ ପଢ଼ିଲା ବେଳେ ମନରେ ଗୋଟେ ବିଦ୍ରୋହ ତିଆରି ହେଉଥିଲା ଆମେ ଓଡ଼ିଆମାନେ ବିଶ୍ୱ ଆଗରେ ମରଣରୁ ସତଗୁଣେ ଭାବିକି କାହିଁକି ବଞ୍ଚିବା ଆମେ ପୁଣି ଓଡ଼ିଶାକୁ ତାର ପ୍ରଗତିର ଶୀର୍ଷର ଯେଉଁ ସ୍ଥାନ ଏ ରାଜ୍ୟର ସାଧବମାନେ ଦେଇଥିଲେ पुणी नुवा पीढ़ी काहे कि आनी बनि ये स्कूल कॉलेज र पाठरू बाहारी की फिफ्टी एज को आसिला बळे लागुचि पुणी ये जाती आगो को बढी परिबो पुणी गौरव र सहित बंची तो परिबो अल्प दिन परे कार्तिक पूर्णिमा आसुचि ओडिसा रे डंगा भाषा हबो ओडिया जाती को ओडिया युवा पिढी को नुवा पीढ़ी को पुणी ସେଇ ଜାଗାକୁ ନେବା ପାଇଁ ଗୋଟେ ଶପଥ ନେବାର ସମୟ ଆସିନି ବୋଲି ଆପଣ ଭାବୁନାହାନ୍ତି କ'ଣ କହିବେ ଆପଣ ବହୁତ ବଢ଼ିଆ କଥାଟେ ଆପଣ ରଖିଛନ୍ତି ଯେଉଁ ଆମର ବୋଇତ ବନ୍ଦାଣ ଡଙ୍ଗା ଭସା ପରମ୍ପରା ଓଡ଼ିଶା ଭିତରେ ଅଛି ବହୁତ ଓଡ଼ିଆମାନଙ୍କୁ ବି ଜଣା ନାହିଁ ଥାଇଲାଣ୍ଡ ଥାଇ ଦେଶରେ ସେମ୍ ଦିନ ସେଇ ସେଇ ଦିନ ଏଠି ବି ବୋଇତ ବନ୍ଦାଣ ହୁଏ ସମସ୍ତେ

টপিক টা আরম্ভ করছেন হ্যাঁ আমি ওড়িয়া মানে সরল বহল আর শান্তিপ্রিয় আপনার যা কহিল উন্নত বোধে

স্বাধীনতা পরে বিশার বিভিন্ন রাজ্য আসি লোকে ওড়িশার ব্যবসায় করছেন কিন্তু আমি যদি দেখা বিগত পঁচিশ বর্ষ রে ও ব্যবসায় কু ভাল ভাবে প্রবেশ করলে আত দরকার আমিলেচুয়াল ফিল্ডে আমি বহু আগে

ଓଡ଼ିଆ ଲୋକମାନେ ପୁଣି ବ୍ୟବସାୟକୁ ଫେରୁଛନ୍ତି ପ୍ରଗତିମାନେ ତ ଚାକିରୀ ସର୍ବସ୍ୱ ଗୋଟିଏ ଜାତି ହେଲେ ହେବନି ୱେଲଥ ଆକ୍ୟୁମୁଲେସନ୍ କରିବାକୁ ହେଲେ ଗୋଟିଏ ଜାତିକୁ ବ୍ୟବସାୟକୁ ତ ଯିବାକୁ ପଡ଼ିବ ଏଇ କଥା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଆଉ ସେଇ ରାସ୍ତାରେ ଓଡ଼ିଆମାନେ ପାଦ ଦେଇଛନ୍ତି ଲାଷ୍ଟ ପଚିଶ ବର୍ଷରେ ତାଙ୍କର କହିବା କଥା ଆପଣ କ'ଣ କହୁଛନ୍ତି ଏଇ ଯେଉଁ ରାସ୍ତା କେମିତି ଆମେ ଶୀଘ୍ର ଏ ରାସ୍ତାରେ ଆମ ନୂଆ ପିଢ଼ିକୁ ନେଇପାରିବା যোনা আমাৰ শ্ৰী মিশ্ৰ কৈছিল এইটো প্ৰকৃতিৰে সেই সত কথা পূৰ্ব পঁচিছ বৰ্ষ পূৰ্বৰ সমসে আমি যেতিয়া ছট পা মানে সমস্তৰ ঘৰে সেইটা ভাল পাঠ পঢ় চাকি কৰ কিন্তু বৰ্তমান সেই আমাৰ যি মাইণ্ড চেটা বৰ্তমান চেঞ্জ হৈছিল সেইটা গোটেই বহুত প্ৰগতিমূলক জিনিছ আমাক व्यवसाय को जी पड़ो को बिजनेस करिया को पड़ो आम ओडर प्रगति तो माने एंटरप्रेन्योर हाँ बहुत जरूरी से माने बिजनेस माइंडेड हवा दरकार खाली डिपेंड हाँ दरकार न हो जे चक्री जदि भी साइड बिजनेस स्टार्ट करिया दरकार ता द्वारा निज रो तो तथा माइंडसेट आम ओडार अर्थनीति आम मैंने आगक नहीं एटा बहुत जरूरी एटा बहुत बढ़िया पॉइंट ଶ୍ରୀ ମିଶ୍ର କହିଛନ୍ତି ଡକ୍ଟର ପ୍ରଭ ମୁଁ ଓଡ଼ିଶାର ବର୍ତ୍ତମାନର ଗୋଟେ ବିଷୟ ଆପଣଙ୍କୁ କହିବି ବର୍ତ୍ତମାନର ସ୍ଥିତି କ'ଣ ଓଡ଼ିଶାରେ ଲୋକମାନଙ୍କ ପାଖରେ ପର୍ଚେଜିଂ ପାୱାର କମ୍ ଅଛି କ୍ରୟ ଶକ୍ତି କମ୍ ଅଛି ଲୋକମାନଙ୍କର ମୁଣ୍ଡ ପିଛା ଆୟ କମ୍ ଅଛି ମୁଣ୍ଡ ପିଛା ଆୟ କମ୍ ଥିବା କାରଣରୁ ଅନେକ ସମସ୍ୟାର ବି ସୂତ୍ରପାତ ତା ଭିତରେ ତିଆରି ହେଉଛି ଖାଲି ଗୋଟେ ହିସାବ ଯଦି କହିବି ଭାରତ ସରକାରଙ୍କର ଗୋଟେ ଯୋଜନା ହେଲା ଏନ୍ଏଫ୍ଏସ୍ଏ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଅଛି ଏଥିରେ ଓଡ଼ିଶାରେ ଯଦି ସାଢ଼େ ଚାରି କୋଟି ଲୋକ ଅଛନ୍ତି ସେଥିରେ ପାଖାପାଖି ସତୁରି ବାସ୍ତରି ପ୍ରତିଶତ ଲୋକ ଇଏ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବାକୁ ପଡ଼ୁଛି ତିନି କୋଟି ସତେଇଶ ଲକ୍ଷ ଲୋକଙ୍କୁ ମାଗଣାରେ ଖାଇବାକୁ ଯୋଗାଇବା ପାଇଁ ପଡ଼ୁଛି ବିଷୟ ମୁଁ କହିବା କଥା ଯେ ଗୋଟିଏ ପାରାମିଟର ତିଆରି କରାହୋଇଛି କିଏ ଗରିବ ଯିଏ ଗରିବ ତାକୁ ମାଗଣାରେ ଖାଇବାକୁ ଦିଆଯିବ ଯଦି ଓଡ଼ିଶାର ସତୁରି ପ୍ରତିଶତ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଆଉ ଗହମ ଦେବାକୁ ପଡ଼ୁଛି ଇଏ ସ୍ଥିତିରୁ ଓଡ଼ିଆ ଜାତିକୁ ଆଗକୁ ନେବାକୁ ହେଲେ ଆପଣ ଥାଇଲାଣ୍ଡରେ ଅଛନ୍ତି ଆପଣ ଜଗନ୍ନାଥ ସଂସ୍କୃତିର କଥା କହୁଛନ୍ତି ସେଠି ଜଗନ୍ନାଥ ଗୋଟେ ବିଶ୍ୱାସର ପ୍ରସଙ୍ଗ ଅଛନ୍ତି ଓଡ଼ିଆମାନଙ୍କର ସେ ଜାଗାରେ ରହିବା କାରଣରୁ ସାଂସ୍କୃତିକ ସମ୍ପର୍କ ଇଏ ଦୁଇ ଅଞ୍ଚଳ ମଧ୍ୟରେ ଇଏ ହଜାର ହଜାର ବର୍ଷ ପୁରୁଣା ଇଏ ଜଗନ୍ନାଥଙ୍କର କଳିଙ୍ଗର ସଂସ୍କୃତି ଆଉ ଚୋଳଙ୍କର ସଂସ୍କୃତି ଗୋଟେ ତାମିଲନାଡ଼ୁର ଆର ଗୋଟେ ଛାପ ସମୁଦ୍ର ପଥରେ ଲମ୍ବା ସମୟ ରହିଆସିଛି ଏଇ ଯେଉଁ ପୁରୁଣା ସମ୍ପର୍କକୁ ଗୋଟେ ଅର୍ଥନୀତିର ରୂପ ଦିଆଯାଇପାରିବ ନା ନାହିଁ ଓଡ଼ିଶାର ଲୋକମାନେ ସେ ଯେଉଁ ପୁରୁଣା ସଂସ୍କୃତିର ସମ୍ପର୍କ ଆଧାରରେ ଆର୍ଥିକ ଦୃଷ୍ଟିରୁ ଓଡ଼ିଶାକୁ ଲାଭ ପହଞ୍ଚାଇବା ପାଇଁ କିଛି ବିଶେଷ ଯୋଜନା ତିଆରି କରାଯାଇପାରିବ ନା ନାହିଁ ଯେହେତୁ ଆପଣ ସେ ଅଞ୍ଚଳରେ ବୁଲୁଛନ୍ତି ବୁଝୁଛନ୍ତି ରିସର୍ଚ୍ଚ କରୁଛନ୍ତି ଆପଣ କ'ଣ କହିବେ ଦେଖନ୍ତୁ ସାର୍ ଆପଣ ଯେଉଁ କଥା କହିଛନ୍ତି ବହୁତ ଗୋଟେ ବଢ଼ିଆ ଜିନିଷ କହିଛନ୍ତି ᱡᱟᱴᱟ ᱡᱚᱴᱟ ᱠᱤ ᱞᱚᱠᱚᱱ ᱠᱚ ᱢᱟᱦᱟᱲᱤᱭᱟ ᱫᱮᱭᱟ ᱡᱟᱣᱪᱤ ᱟᱢᱟᱨᱚ ᱡᱚ ᱵᱚᱦᱩᱛ ᱞᱚᱠᱚ ᱢᱟᱱᱮ ᱠᱚ ᱵᱟᱦᱟᱲᱤᱭᱟ ᱥᱚᱨᱠᱟᱨ ᱠᱚ ᱛᱚᱨᱩᱯᱨᱚ ᱢᱤᱞᱩᱪᱤ ᱮᱠᱪᱩᱞᱤ ᱥᱚᱨᱠᱟᱨ ᱮᱵᱟ ᱚᱛᱨᱮ ᱵᱤ ᱪᱤᱱᱛᱟ ᱠᱟᱨᱤᱭᱟ ᱫᱟᱨᱠᱟᱨ ᱠᱟᱦᱟ ᱠᱚ ᱢᱟᱦᱟᱲᱤᱭᱟ ᱫᱟᱵᱟ ᱫᱟᱨᱠᱟᱨ ᱱᱟᱭ ᱠᱟᱢᱚ ᱫᱤᱭᱚ ᱠᱟᱢᱚ ᱯᱟᱨᱤᱯᱨᱚᱠᱷᱭᱨᱮ ᱟᱯᱱ ᱛᱟᱠᱚ ᱯᱚᱭᱥᱟ ᱫᱤᱭᱚ ᱠᱤᱪᱷᱤ ᱛᱟᱫ્વાᱨ ᱛᱟᱨ ᱢᱟᱱᱚᱵ ᱥᱚᱢ ତାହେଲେ ସେ ଲୋକ ପଙ୍ଗୁ ହୋଇଯିବ ସେ ଜାତି ପଙ୍ଗୁ ହେଇଯିବ ଯଦି ଆପଣ ଓଡ଼ିଶା ତଥା ଆମର ଓଡ଼ିଆ ଜାତିକୁ ବଢ଼େଇବାକୁ ଚାହୁଁଛନ୍ତି କାହାକୁ କିଛି ମାହାଳିଆ ଦେବା ଅପେକ୍ଷା ତାଙ୍କୁ କାମ ଦିଅ କାମ ପରିପ୍ରେକ୍ଷୀରେ ତାଙ୍କୁ କିଛି ପଇସା ଦିଅ ତା ଦ୍ଵାରା ସେମାନେ ଖଟିବେ ଆଉ ଖାଇବେ ତା ଦ୍ୱାରା ଆମ ଜାତିର ଅର୍ଥନୈତିକ ତଥା ସମୃଦ୍ଧି ବି ହେବ ଆଉ ଗୋଟେ କଥା ଆପଣ ଯେଉଁଟା କହିଲେ ଯେ ଆମର ଥାଇଲାଣ୍ଡ ଥାଇ ଆସିଆନ୍ ଆଉ ଆମର ଓଡ଼ିଶାର ଯେଉଁ ସଂସ୍କୃତିର ମେଳ ଅଛି ତାକୁ ଆମେ କେମିତି ବଢ଼େଇ ଆଗକୁ ଅର୍ଥନୀତି କରିବା ସେଇଟା ବି ଗୋଟେ ବହୁତ ବଢ଼ିଆ ଆପଣ ପ୍ରଶ୍ନ କରିଛନ୍ତି ଯେଉଁ ଯେଉଁଥିରେ କି ମୁଁ ଆଗରୁ କହି ଯାଉଥିଲି ଦେଖନ୍ତୁ ଆମର ଓଡ଼ିଶାର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ବୌତ ବୋଇତ ବନ୍ଦାଣ ବହୁତ ଲୋକଙ୍କୁ ଜଣା ନାହିଁ ଥାଇଲାଣ୍ଡର ସେଇଦିନ ପ୍ରତ୍ୟେକ ଥାଇ ତାଙ୍କ ନିଜ ଘରୁ ସେଇଦିନ ସନ୍ଧ୍ୟାବେଳେ ବୋଇତ ଗୋଟିଏ ଗୋଟିଏ ତିଆରି କରି ଯାଇକି ଥାଇଲାଣ୍ଡ ଯେଉଁ ନଦୀ ବା ପୁଷ୍କରିଣୀ ସେଠି ଯାଇକି ବସାନ୍ତି कहीं ना दीटा संस्कृति के जोड़ी पार तो जो जो थे कहती लय काथो आईार बैतबंदाण य रोस्कृत जो दुईटी कार्यक्रम को जोड़ी पार सरकार यहाद चिंता करे कौन सी प्रकार ताहले एहा भी अर्थनीति बढ़ी थाईलैंड थ लोक आसवे देखापी थैलांड रोकार बैत बंदाण बाबद जना ना ନା ଆମର ଓଡ଼ିଆ ଲୋକଙ୍କୁ ଜଣାଅଛି ଥାଇଲାଣ୍ଡ ଲୋକ ତେଣୁ ଥାଇଲାଣ୍ଡର ନୂଆବର୍ଷ ସେମାନେ ପାଳନ କରନ୍ତି ସଂକ୍ରାନ୍ତ ଆମର ଓଡ଼ିଆ ନୂଆବର୍ଷ ଆମେ ସଂକ୍ରାନ୍ତି କହିକି ସେଇଦିନ ହିଁ ପାଳନ କରେ ତେଣୁ ଏଇଟା ବି ଆଉ ଗୋଟେ ମେଳ ଯେଉଁଟାକି ଆମେ କରିଦେଇ କରି କିଛି ଯଦି ପ୍ଲାନିଂ କରିବା ଆମ ଓଡ଼ିଶାର ସମୃଦ୍ଧି ପାଇଁ ଟୁରିଜିମ୍ ଆଟ୍ରାକ୍ସନ୍ ପାଇଁ ଏହା ବି ସମ୍ଭବ ଅଛି ଆଉ ଗୋଟେ କଥା ଯେଉଁ ଆପଣ କହୁଥିଲେ ଦେଖନ୍ତୁ ଏଇ ଅଞ୍ଚଳକୁ ଖାଲି ଥାଇଲାଣ୍ଡ ନୁହେଁ ଏଇଟାକୁ ଆସିଆନ୍ଟାକୁ କହନ୍ତି ସୁବର୍ଣ୍ଣଭୂମି ପୁରାତନ କାଳରେ ଆପଣ ଯଦି ଦେଖିବେ ମାନେ ବହୁତ ଗୁଡ଼େ ଓଡ଼ିଆ ଭାଷାର ଛାପ ଅଛି ଆପଣଙ୍କର ଏ ଅଞ୍ଚଳରେ ବାଲିରେ ସେମାନେ ଆମେ କହୁଛେ ମଦରକୁ ବୋଉ ବାଲିରେ ମଧ୍ୟ ସେମାନେ ବୁ ବିଶ୍ଵର ଆଉ କୋଉଠି आपण समस्त सबु जगह रे सुनिए मां किंतु विश्वरो खाली बाली जगह रे आपण सुनिए ओ ओटा अपभ्रंश है की बो हो जाइ छी आ उटे बढ़िया कथा मु आपण कोहिबे भाषा आकार असली से माने भी कहबे असली मीन्स ओरिजिनल हमें कहो छे असली से माने भी कहबे असली।, असली केन कन खबर माने कौन खबर केन कन खबर कुछ माने कहो केने केने खबर বালি ভাষার কেন কেন খাবার মানে আপনার কমিটি অনেক দেখুন কে আমার সিমিলারিটি অমর খোর্ধা গামুছার ছাপ আপনার বালি দ্বীপের মিল আমি পটচিত্র তার ছাপ অলপত্র লেখা তার ছাপ অনেক জিনিস আমি মেলা করা যাই পারটা কি আপনার পূর্ব কিন্তু আমার পুর জগন্ পুরী জগন্নাথ রু পুর জগন্নাথ আমি গোটে

मर ओडिया पाठ्यक्रम क्रम रेस्य म सुवर्णभूमि अंचल केमी आसीयन कंट्री रे आपणर जाभार सेन्ट्राल नर्थ सेन्ट्राल जाभारेटी गोटे राज्य अच्छा कलिंगा आप जातु फिलिपीनस फिलीपन्स रर्थ स्टेट तना भी रोचे कलिंगा ଆମେମାନେ ଆଜି ଓଡ଼ିଶା କରିଦେଲେ କିନ୍ତୁ ଏଇ ଜାଗାରେ ବି ଆଜି ବି ଲୋକ କଲିଙ୍ଗ କଲିଙ୍ଗ ମିନ୍ସ ସେମାନେ ସାଂସ୍କୃତିକ ଲୋକ ବୋଲି ଭାବନ୍ତି ବାହାରି ପରାକ୍ରମୀ ଲୋକ ଯୋଉମାନେ ବହୁତ ସଭ୍ୟ ତ କଲିଙ୍ଗ ଯେତେବେଳେ ମୁଁ କହେ ଯେ ମୁଁ ଓଡ଼ିଶା ମାନେ କଲିଙ୍ଗରୁ ଆସିଛି ଏ ଦେଶମାନଙ୍କରେ ବହୁ ସେମାନେ ଆଦର କରନ୍ତି ତାଙ୍କର ସମ୍ମାନ ଆମ ପ୍ରତି ବଢିଯାଏ ତେଣୁ ଆମେମାନେ ଯଦି जदि सरकार प्रोत्साहन रहा दरकार तथा तो आमर पाठ्यक्रम पाठ्यक्रम आमर सब पुरतन सभ्यता को बाबद लिखा जाए पिलामाने भी इच्छुक हे से रिसर्च करने स्कलार आसवे आमर दुईटा सुवर्णभूम मान आसियान तथा ओडार सांस्कृतिक मेल बढ़ा टूरीजम भी बढ़ द्वारा अर्थनिक प्रगति भी हम ଡକ୍ଟର ବ୍ରହ୍ମଦତ୍ତ ମାନେ ଗୋଟେ ଆପଣ ଯେଉଁ ବିଷୟ କହୁଛନ୍ତି ସେ ବିଷୟଟା ଗୋଟେ ଚିନ୍ତାକୁ ନେଉଛି ମୋତେ ଯେ ଯେମିତି ଓଡ଼ିଶାର ଛାପ ଇଏ ଆସିଆନ୍ କଣ୍ଟ୍ରି ମାନଙ୍କରେ ସ୍ପଷ୍ଟ ଅଛି ସେ ଲୋକମାନଙ୍କର କନେକ୍ଟିଭିଟି ଓଡ଼ିଶାର ସଂସ୍କୃତି ପରମ୍ପରା ସାଙ୍ଗରେ କେଉଁଠି ନା କେଉଁଠି ଯୋଡ଼ି ହୋଇକି ଅଛି ମୋତେ ଲାଗୁଛି ଧରାଯାଉ ଓଡ଼ିଶାର ସାଧବ ପୁଅମାନେ କେଉଁ ସମୟରେ ଆମ ରାଜ୍ୟର ପ୍ରଡ଼କ୍ଟକୁ ନେଇକି ସେଠି ବିକୁଥିଲେ ଆଜି ଓଡ଼ିଶାର କେଉଁ ଜିଲ୍ଲା ନାହିଁ ଯେଉଁଠି ନିଜସ୍ୱ ଟେକ୍ସଟାଇଲ ନାହିଁ ଓଡ଼ିଶାରେ ବାଷଠିଟି ଟ୍ରାଇବାଲ କମ୍ୟୁନିଟି ଅଛି ସେଥିରେ ଅନେକ ଆଦିମ ଜନଜାତି ଅଛି ପ୍ରିମିଟିଭ୍ ଟ୍ରାଇବ୍ ଅଛି ତାଙ୍କର ବି ବିଶେଷ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଏଇ ଯେଉଁ ବିଷୟ ଅଛି ଏଇ ବିଷୟକୁ ବିକ୍ରି କରିବା ପାଇଁ ନୂଆ ନୂଆ ଟେକ୍ନୋଲୋଜିର ଆରମ୍ଭ ହେଲାଣି ଅନଲାଇନ୍ ମାର୍କେଟିଂର ବ୍ୟବସ୍ଥା ତିଆରି ହେଲାଣି ଆର କନେକ୍ଟିଭିଟି ଆପଣ ଯେଉଁ ନୂଆ ଓଡ଼ିଶାର ନୂଆ ପିଢ଼ି ଆର ରାସ୍ତା ନିଜେ ବାହାର କରିପାରିବ ନା ନାହିଁ ସରକାର ତ ପାର୍ଟ ଟୁ ସରକାର ତ ଏଇଟା କରିବ ଯେଉଁ ଅଞ୍ଚଳର ଲୋକମାନଙ୍କର ଗୋଟିଏ ଇଚ୍ଛାଶକ୍ତି ତିଆରି ହେବ ସରକାର ତାକୁ ରେସ୍ପେକ୍ଟ କରିବା ପାଇଁ ଗୋଟେ ଡେମୋକ୍ରାଟିକ୍ ସେଟ୍ଅପ୍ରେ ଗୋଟେ ବାଧ୍ୟବାଧକତା ତିଆରି ହୁଏ ଆପଣ ସରକାର ଦ୍ୱିତୀୟ ପ୍ରଥମେ ନୂଆ ଓଡ଼ିଶାର ନୂଆ ପିଢ଼ି ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ସେମାନେ ଯଦି ଇଚ୍ଛା କରିବେ ମୁଁ ଯାହା ବୁଝିଥିଲି ମହାପ୍ରଭୁଙ୍କୁ ଲାଗେ ଖଣ୍ଡୁଆ ପାଟ ଖଣ୍ଡୁଆ ପାଟକୁ ଓଡ଼ିଶାର କିଛି ଲୋକ ବ୍ରାଣ୍ଡିଙ୍ଗ କଲେ ପବ୍ଲିସିଟି କଲେ ଆଉ ଖଣ୍ଡୁଆ ପାଟର ବିକ୍ରି ବିଶ୍ୱରେ ବଢ଼ିଗଲା ଯେଉଁମାନେ ଖଣ୍ଡୁଆ ପାଟର ବୁଣାକାରମାନେ ଥିଲେ ତାଙ୍କର ଅର୍ଥନୀତିରେ ହଠାତ୍ ବିକାଶ ଆସିଲା ହଁ ହୁଏତ ଆକୁ ଯିଏ ବିଜନେସ୍ କରିବ ସିଏ ବି ଦୁଇ ପଇସା ରୋଜଗାର କରିବ ଅଲ୍ଟିମେଟଲି ଓଡ଼ିଶା ସରକାରଙ୍କୁ ତ ଟିକସ ମିଳିବ ଆପଣ କ'ଣ କହିବେ ନୂଆ ଓଡ଼ିଶାର ନୂଆ ପିଢ଼ିକୁ ଯେଉଁ ଆସିଆନ୍ କଣ୍ଟ୍ରିମାନଙ୍କୁ ଦକ୍ଷିଣ ପୂର୍ବ ଏସିୟ ଦେଶଗୁଡ଼ିକୁ ସମୁଦ୍ର ପଥରେ ଏ ଜାତିର ପୂର୍ବପୁରୁଷମାନେ ସାଧବ ନାଁରେ ଯାଇକି ଏ ରାଜ୍ୟକୁ ଧନୀ କରିଥିଲେ ନୂଆ ଓଡ଼ିଶାର ନୂଆ ପିଢ଼ି ସେ ରାସ୍ତାକୁ ନୂଆ ରାସ୍ତା ତିଆରି କରିପାରିବ ନା ନାହିଁ ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା ବହୁତ ଗୁଡ଼ିଏ ରାସ୍ତା ଅଛି ଯେଉଁଥିରେ କି ନୂଆ ପିଢ଼ି ଆଗକୁ ଆମର ଆସିଆନ୍ କଣ୍ଟ୍ରି ସାଙ୍ଗରେ ସେମାନେ ତାଙ୍କର କିଛି ଭବିଷ୍ୟତ ଉଜ୍ଜ୍ୱଳ କରିପାରିବେ কিন্তু ইহপ্রতি আওয়ারনেস আওয়ারনেস কো ডেভেলপ করিয়া গ পড়িব আমরো এই যে সাংস্কৃতিক মেળો আছে তাকো কেমিতি আমি আমো পिलामन को যুবপিড়কে পাখরে রাখি পারিবা তাছাড়া যো মানে প্রবাসী ওড়িয়া আছেনতি কিছি প্রবাসী ওড়িয়া কাম করুছନ୍ତି মু মধ্য आ, मोर जो मैंने छात्र मान अंत छात्र छात्री मान से मूल दुहजार कोड़े भी ओशा नहीं कार्तिक पूर्णिमा समय संपूर्ण ओडिस पूर्वांचल ओश बुले आमर जो आम गौत तो बंदा ठू आरंभ कर खंडगिरी उदयगिरी जगन्नाथ पुरी कोणार्क को मंदिर आमर मंदिर कूक्यर कि प्रकार मेल अच्छी जो आसियान कंट्री ताकू जनई ତାପରେ ସେମାନଙ୍କର ବନ୍ଧୁମାନେ ସେମାନେ ଓଡ଼ିଶା ଯାଇଥିଲେ ଆଉ ଗୋଟେ ଜିନିଷ ହେଉଛି ଯେ ଆମର ଓଡ଼ିଶା ସାଙ୍ଗ ଓଡ଼ିଶାର ଯେଉଁ ଆମର ସମ୍ବଲପୁରୀ ଯେଉଁ କାରୁକାର୍ଯ୍ୟ ଯେଉଁ ଶାଢ଼ୀର ଯେଉଁ ଯେଉଁ ତାର ମେଳ ଆପଣଙ୍କର ଥାଇଲାଣ୍ଡର ଚଙ୍ଗମାଇ ଏରିଆରେ ଅଛି ତାର ମେଳ ଅଛି ଆମର ଇଣ୍ଡୋନେସିଆରେ ବି ଅଛି ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଯଦି ଆମେ

पिपिली चांदुआ जो चांदुआ आम बर्तमें तैयारी कर मझे चांदुआ आनी मार्केट रे थ मार्केटी तार जो का, तार जो फाइन टच तबदेज काम करने को पड़ो किसी प्रडक्ट रखे अपलिफ्ट कर इंटरनेशनल लेवल स्टांडारडाइज कराया पड़ो जोटा कि से बाबद कम कि हवा दरकार कि ट्रेनिंग हवा दरकार द्वारा प्रोडक्ट यदि अपलीफ्ट তাহলে ইজিলি আবজর্ভ হয়ে ডক্টর ব্রহ্মদ দুনিয়া কিছু বি জিনিস হো তার প্রারম্ভ তো গোটে আইডিয়ু আরম্ভ না। আইডিয়াটা মোবিলাইজ করা যেত বেড়ে কিছু লোক বাহার ব্যবহারিক দিগ তার সমস্যা সামনা কু আসে সমস্যা আসব হি তো আসব পিপিলি চাঁদুয়া ଯେତେବେଳେ ଆପଣ ଥାଇଲାଣ୍ଡକୁ ନେଲେ ଆପଣଙ୍କୁ ଲାଗିଲା ଏ ଏଇ ପରିବର୍ତ୍ତନର ଆବଶ୍ୟକତା ଅଛି ଯଦି ଓଡ଼ିଆ ଲୋକ କିଏ ତାକୁ ବ୍ୟବସାୟିକ ରୂପ ଦେବ ତାକୁ ଅଧ୍ୟୟନ କରିବ ତାକୁ ଷ୍ଟାଣ୍ଡାର୍ଡ଼ାଇଜ୍ କରିବ ତାହେଲେ ତ ସେ ବିକଶିତ ହେବ ଇଏ କିନ୍ତୁ ଆର୍ ଆରମ୍ଭ ତ କେଉଁଠି କରିବା ପାଇଁ ପଡ଼ିବ ଆଉ ଗୋଟିଏ ବିଷୟ ଡକ୍ଟର ବ୍ରହ୍ମଦ ମୋତେ ଲାଗୁଛି ଓଡ଼ିଶା ହେଉଛି ଏଇ ରାଜ୍ୟ ଯେଉଁଠୁ ବୌଦ୍ଧ ବିଚାର ପୃଥିବୀର ଅନ୍ୟ ଦେଶମାନଙ୍କୁ ଯାଇଛି କୁହାଯାଏ ଯେ ସମ୍ରାଟ ଅଶୋକଙ୍କ ଝିଅ ସଂଘମିତ୍ରା ଓଡ଼ିଶାରୁ କଳିଙ୍ଗ ପୋତରେ କିଛି ବୌଦ୍ଧ ସନ୍ନ୍ୟାସୀଙ୍କ ସହିତ ଶ୍ରୀଲଙ୍କା ଯାଇଥିଲେ ଏମିତି ଅନେକ ଦେଶକୁ ବୌଦ୍ଧ ଧର୍ମ ପ୍ରଚାର ହେଲା ବୌଦ୍ଧ ମତର ବୌଦ୍ଧ ବିଚାରର ଯେଉଁ ଭାରତରେ ଅବସ୍ଥିତି ଅଛି ସେଥିରେ ଓଡ଼ିଶାର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ଓଡ଼ିଶାରେ ବି ହୁଏନ୍ସାଙ୍ଗ ଆସିଥିଲେ ଓଡ଼ିଶା ସହିତ ବୌଦ୍ଧ ବିଚାରର ଗୋଟେ ବଡ଼ ସମ୍ପର୍କ ରହିଛି ଯେଉଁଟା ଥାଇଲାଣ୍ଡ ସହିତ ବି ତାର ଗୋଟେ ସମ୍ପର୍କ ରହିଛି ଏ ଯେଉଁ ଆସିଆନ୍ କଣ୍ଟ୍ରିମାନଙ୍କ ସହିତ ସମ୍ପର୍କ ରହିଛି ଆର ଗୋଟେ କନେକ୍ଟିଭିଟି ତ ତିଆରି କରାଯାଇପାରିବ ବହୁତ ବଢ଼ିଆ କଥା ଆଜ୍ଞା अमरो जिते बड़े मझीरे बैंकॉक थाइलैंड रो भुवनेश्वर डायरेक्ट फ्लाइट चल था एयर एशिया से समय अमरो बुद्धिस्ट सर्कल टाक बहुत प्रमोट करा जाय थला तथा मु मो जो स्टूडेंट मान को लेके जाय थले मु तीनटा ट्रिप करी छी लास्ट तीन वर्ष भीतर मु तीनटा ट्रिप करथली 2018 उन्नीस आ कोर प्रारंभ में फेब्रुआरी मसप कराइली से मुझे स्टूडेन्ट फ्रम यूरोप फ्रम आसियान कंट्री नहीं बुद्धिस्ट सर्किट भी आम ट्रा, ट्रावेल कर रत्नगिरी जाने देखिक आश्चर्य होते आमिशार जो कलिंग वार कलिंग वार पर जो से माने सब जा कलिंग वार बाबद जानते कि जानते नहीं कौटी से जगटा

ଆମକୁ ଗମନାଗମନ ମାର୍ଗକୁ ପ୍ରଶସ୍ତ କରିବାକୁ ପଡ଼ିବ ବଢ଼ାଇବାକୁ ପଡ଼ିବ ଓଡ଼ିଶାକୁ ଆମକୁ ଆସିଆନ୍ କଣ୍ଟ୍ରି ସାଙ୍ଗରେ ଡାଇରେକ୍ଟ ଫ୍ଲାଇଟ୍ ଯୋଡ଼ିବାକୁ ପଡ଼ିବ ତଥା ପ୍ରମୋସନ୍ ସବୁ ଜାଗାରେ ଓଡ଼ିଆ ସୋସାଇଟି କମ୍ୟୁନିଟି ଅଛି ଆସିଆନ୍ କଣ୍ଟ୍ରିରେ ସମସ୍ତେ କରୁଛନ୍ତି କିନ୍ତୁ ସଂକ୍ଷିପ୍ତ ମାତ୍ରାରେ କିନ୍ତୁ ଏହାକୁ ଯଦି ଆହୁରି କିଛି କୌଣସି ଉପାୟରେ ଯଦି

आम ओडा को आसबे से बुधगया भी कुशीनगर भी, भी फ्लैट दरकार बर्तमान कुशीनगर भी फ्लैट एयरपोर्ट खोली खुलगला तेणु आमर ओर भी कनेक्ट हवा दरकार ये जो बुधि सर्किट ओडू बैंककड़ीस कलालमपुर ओडरू आपणकर बाली भी जावा दरकार दुईटाक জমনাশ ব্ৰহ্মদত নমস্কাৰ কৰোঁ জয় জগন্নাথ আজি বহুত গোটেই ভাল শুভক্ষণৰে আপোনাৰ আমাৰ সম্পৰ্ক হৈ যাম আগামী সময়ৰে म ओशार गोईत बंदाण को मन संपर्क अपने बहुत सुंदर स्मृति टी आप रखिल तेरे ब्रह्मदत को मुझे जाणे जेपरी जड़े जे जोगाचार्य जे भाव में जो जोग प्रशिक्षक भाव में एवं आयुर्वेद विशेषज्ञ भाव में यहीप्रेक्षी ओडे बर्तमान अः उपलब्ध हो जड़ी बुटी को आयुर्वेदी वृक्ष राज्य कोई অ আমি গোটেই বিশ্বস্তৰৰ বিপণন বা ৱৰ্ল্ড ৱাইড মাৰ্কেটিং ৰপ্ন দেখি পাৰিবা কি প্ৰথম কথা দ্বিতীয় কথা বৰ্তমান সময়তে যোগ কুকি আমি গোটেই বা যোগ ভিত্তিক পৰ্যটন ৰ গোটেই পৰিকল্পনা কৰি পাৰিবা কি ডা ব্ৰহ্ম দত্ত বহুত বঢ়িয়া জি আপোনাৰ দেখন্ত পশ্চিম যদি আপোনাৰ গন্ধমারতন তার গোটে আয়ুর্বেদিক কলেজ আছে তার না হচ্ছে শ্রী শ্রী নৃসি নাথ আয়ুর্বেদিক কলেজ এন্ড রিস ইনস্টিট্যুট তারপরে গোটে বহ বড় হর্বল গার্ডেন তথা ওড়িশার আমার ভুবনেশ্বর গোটে গার্ডেন ওড়িশার ভিন্ন ভিন্ন জায়গায় ହର୍ବାଲ ଗାର୍ଡ଼େନ ମାନେ ହେଇଛି ଆ ଓଡ଼ିଶା ଭାରତବର୍ଷରେ ସବୁଠାରୁ ଅଧିକ ଜଡ଼ିବୁଟିର ରାଜ୍ୟ ଯୋଉଠିକି ସବୁଠୁ ଅଧିକ ମାତ୍ରାରେ ଆପଣଙ୍କୁ ଆୟୁର୍ବେଦୀୟ ଔଷଧୀୟ ବୃକ୍ଷ ଦେଖିବାକୁ ମିଳିବ କିନ୍ତୁ କୌଣସି କାରଣବଶତଃ ଆମେ ସେ ପ୍ରତି ସଚେତନ ହେଇପାରିଲେ ନାହିଁ ଆମର ଓଡ଼ିଶାର ଯେଉଁ ଔଷଧୀୟ ବୃକ୍ଷ ରାଜ୍ୟ ଅଛି ତାକୁ କେମିତି বিশ্ব দৰবাৰ উপস্থাপনা কৰি পাৰিবা হৈ পাৰি নাই যা বিচাৰি বহুত সংক্ষিপ্ত আমাক আয়ুৰ্বেদ প্ৰত্যেক দাবু পাৰিব জনমান ডক্টৰ ব্ৰহ্মদত মুৰ্টি খালি গোটেই বিষয় আমাৰ যেতিবলে ভূৱনেশ্বৰৰে আমি দেখোঁ আয়ুৰ্বেদৰ এগজিবিছন হু ওড়াৰ ট্ৰাইবা অঞ্চলৰ আপোনাৰ ନୃସିଂହନାଥର କଥା କହିଲେ ଗନ୍ଧମାର୍ଦ୍ଧନ ବରଗଡ଼ ଜିଲ୍ଲାରୁ ହେଉ ମୟୂରଭଞ୍ଜ ଜିଲ୍ଲାରୁ ହେଉ କୋରାପୁଟ ମାଲକାନଗିରି ଏହି ଯେଉଁ ଆଦିବାସୀ ଜିଲ୍ଲା ଗୁଡ଼ିକରୁ ବହୁତ ବୈଦ୍ୟମାନେ ଆସନ୍ତେ ଆସନ୍ତି ସେମାନଙ୍କର ଚେରମୂଳି ଜଡ଼ିବୁଟିର ବ୍ୟବସାୟକୁ ସେଠି ରଖନ୍ତି ତାଙ୍କର ଟ୍ରାଡ଼ିସନାଲ୍ ନଲେଜରେ ରୋଗ ଭଲ କରିବାର ବ୍ୟବସ୍ଥା କରନ୍ତି ଆଉ ଲୋକମାନଙ୍କର ଅଖଣ୍ଡ ଆସ୍ଥା ଅଛି ସେମାନଙ୍କ ଉପରେ ଆଉ ସେମାନଙ୍କର যাতিক ঔষধৰে অনেক ৰোগ ভাল হ'ল যোন মডৰ্ণ মেডিকা সাইন্স ভাল কৰি পাৰো নহয় ইয়ে ওড়াৰ যম্পৰক বৈদ্য অতি যোন মানুহ নৌশল ৰিছৰ্চ সৈতে তাৰ সংযোগ নাই তাৰপৰা বিফল হ'ব ইয়ে যোন ওড়িশাৰ ট্ৰাডিচনাল নলেজ কু ন ବିଜ୍ଞାନ ସହିତ ଯୋଡ଼ିବା ଭଳିଆ ଆପଣମାନେଙ୍କ ଭଳିଆ ଲୋକ ଯେଉଁମାନେ ପୃଥିବୀରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଯୋଗ ଆଉ ଆୟୁର୍ବେଦ ପଢ଼ଉଛନ୍ତି ଇଏ ଯେଉଁ ଅଲରେଡ଼ି ଗୋଟେ ଏକ୍ଜିଷ୍ଟିଂ କମ୍ୟୁନିଟି ଅଛି ଆକୁ ଗୋଟେ ସାର୍ଟିଫିକେସନର କିଛି ମେକାନିଜିମ୍ ଏମାନଙ୍କର ନଲେଜଟାକୁ ଆଗକୁ ବଢ଼େଇବା ଆଉ ଯେଉଁ ପ୍ରାକୃତିକ ସମ୍ଭାର ବୃକ୍ଷ ରାଜ୍ୟର ଅଛି ଆକୁ ଆଗକୁ ବଢ଼େଇବା ଆକୁ ବ୍ୟବସାୟିକ ରୂପ ଦେବା ଆଉ ଉପରେ ଆପଣ କ'ଣ କହିବେ ଦେଖନ୍ତୁ ସାର୍ Uh, जो मैनेसनाल आयुर्वेदिक प्राक्टिसनर अच्छा से मैंने पारिवारिक परम्परा अनुजाई से गोटे सिक्रेसी थाए से बजाय रखती तथा ताद्वारा लोकंतर चिकित्सा करती लोक मैंने उपकृत हाँ बहुत क्षेत्र में सफल आमर जो ट्राडिशनाल वैद्य को छा जो मैंने प्रफेसनाल वैद्य वाक्तर मान जो मैंने पी एम एस आयुर्वेदिक डक्टर से ଆସୁଛି ଜିନିଷ ଯେ ସେମାନେ ସମସ୍ତେ ଚାକିରୀ ପଛରେ ବହୁତ ଅଧିକାଂଶ ଆୟୁର୍ବେଦିକ ଡକ୍ଟର ମଧ୍ୟ ସେମାନେ ଚାକିରୀ କରିବାଟା କୁ ପସନ୍ଦ କରନ୍ତି ସେମାନେ ମଧ୍ୟ ପ୍ରାକ୍ଟିସ୍ କରନ୍ତି କିନ୍ତୁ ଯେଉଁ ଅନୁଭୂତି ଆପଣଙ୍କର ଟ୍ରାଡ଼ିସନାଲ୍ ଆୟୁର୍ବେଦିକ ବୈଦ୍ୟମାନଙ୍କ ପାଖରେ ଅଛି ତାଙ୍କର ସେମାନେ ତାଙ୍କ ବାପା ଜେଜେବାପାଙ୍କଠୁ ଶିଖି ଆସିଛନ୍ତି ତା'ର ଯେଉଁ ସିକ୍ରେସି ସେମାନେ ଦିଅନ୍ତି ନାହିଁ କିନ୍ତୁ ସେମାନେ ଯଦି

दैट अमाउंट ऑफ मैं प्रोफेशनल से मैंने बाहर कर किंतु जदि आमर ओडिशा रे जदि आमे किछि वेलनेस को नै जोगो बा आयुर्वेदिक उच्च कोटि संस्था करा जाए ता द्वारा ओडिशा को भी बहुत पिला पाठ पढिया पय रे जोगो आ आयुर्वेद देखंतो आयुर्वेदिक यूनिवर्सिटी गुजरात रे ଯୋଗ ୟୁନିଭର୍ସିଟି ଆପଣଙ୍କର କର୍ଣ୍ଣାଟକରେ ଅଛି ବିହାରରେ ଅଛି ତଥା ଉତ୍ତରାଖଣ୍ଡରେ ଅଛି କିନ୍ତୁ ଓଡ଼ିଶାରେ ଆମେମାନେ ଏ ପ୍ରତି ଚିନ୍ତା କରିନାହିଁ କିନ୍ତୁ ଆମ ପାଖରେ ଗୋଟେ ଯୁବ ମାନବ ସମ୍ବଳ ଅଛି ବହୁତ ଗୁଡ଼ିଏ ପିଲାମାନେ ବର୍ତ୍ତମାନ ଆପଣଙ୍କର ଓଡ଼ିଶାର କିଛିଟା ୟୁନିଭର୍ସିଟିରେ ଯେଉଁଟାକି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ହେଉ ବା ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଯୋଗରେ ସେମାନେ ପିଏଚ ପିଜି ପିଏଚ ଡି କରିବା ପାଇଁ ତଥା ବ୍ୟାଚେଲର୍ ଡିଗ୍ରୀ କରିବା ପାଇଁ ଚାହୁଁଛନ୍ତି পিলা মানে বাহার আসুক ওশা বাহার বি আসু বিদেশি আসুক পড়া কিন্তু আমার ওড়িয়া পিলাঙ্ ভিতরে সে প্রকার ইচ্ছা বহু কম তা যদি আমি জেনেট করে পেমিটি এই মিডিয়া মাধ্যমে করে পার তথা ওড়িশে অন্ত্রীয় স্তরের যোগ আয়ুর্বেদ তথা ওয়েলনেস ইউনিভরসিটি করা যাইপরে তাদ্া ও অর্থনীতিবি বহ

ବର୍ତ୍ତମାନ ଆମର କାମ ମଧ୍ୟ ଆହୁରି ବଢ଼ିଯାଇଛି ଲାଷ୍ଟ ଦୁଇ ମାସ ହେଲା ଆମର କାମ ଆହୁରି ବଢ଼ିଯାଇଛି ଆଉ ଭବିଷ୍ୟତକୁ ଆହୁରି ବଢ଼ିବାକୁ ଯାଉଛି ତେଣୁ ଏ ବାବଦରେ ବି ଯଦି କିଛି କରାଯାଇପାରେ ପିଲାଙ୍କ ଭିତରେ ଏ ପ୍ରତି ଯୋଗ ଆୟୁର୍ବେଦ ପ୍ରତି ଇଚ୍ଛା ଶକ୍ତି ତାଙ୍କର ବଢ଼ାଯାଇପାରେ ସମସ୍ତଙ୍କର ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ ତା ଛଡ଼ା ଆମ ଓଡ଼ିଶା ରାଜ୍ୟର ଅର୍ଥନୀତି ତଥା ଓଡ଼ିଶା ରାଜ୍ୟର ପ୍ରଗତି ନିଶ୍ଚିତ ଭାବରେ ବଢ଼ିବ ଡକ୍ଟର ବ୍ରହ୍ମଦତ୍ତ ଆଉ ଗୋଟେ ବିଷୟ ପିଲାମାନେ ତ ଇଣ୍ଟରେଷ୍ଟ ନେବା ଦରକାର ଯୋଗ ଆଉ ଆୟୁର୍ବେଦ ଉପରେ ସମଗ୍ର ବିଶ୍ୱ ବିଶ୍ୱାସ କରିବ ଆଉ ଇଣ୍ଟରନ୍ୟାସନାଲ ଯୋଗ ଡେ ହେବା ପରେ ଯୋଗର ବିଶ୍ୱସନୀୟତା ଆଉ ଭାରତର ଯୋଗରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ସେଇଟା ତ ବଢ଼ିବ ତା ସାଙ୍ଗରେ ମୁଁ ଆଉ ଗୋଟିଏ ବିଷୟ ଆପଣଙ୍କୁ କହୁଛି ଆପଣଙ୍କର ମତ କ'ଣ କହିବେ ଓଡ଼ିଶାରେ ଯେଉଁ ଚାଷର ସ୍ଥିତି ଅଛି ଯଦି ଆୟୁର୍ବେଦିକ ପ୍ରଡ଼କ୍ଟ ତିଆରି କରିବା ପାଇଁ ଯେଉଁ ବୃକ୍ଷର ଯେଉଁ ଗୁଳମର ଯେଉଁ ଚାଷର ଆବଶ୍ୟକତା ଅଛି ତାର ଗୋଟେ ଫେଭରେବୁଲ ଜଳବାୟୁ କଣ୍ଡିସନ୍ ତ ଓଡ଼ିଶାରେ ଅଛି ଓଡ଼ିଶାରେ ବହୁତ ଦୁର୍ମୂଲ୍ୟ ଔଷଧୀୟ ବୃକ୍ଷର ଭଣ୍ଡାର ଏଠି ଅଛି ଯଦି କମର୍ସିଆଲ ଫାର୍ମିଂ ଆକୁ କରାଯିବାର ସମ୍ଭାବନା କେତେ ଅଛି ଆଉ ଆର ভারত আ ভারত বাহারে বজার সহিত সংযোগ হবার সম্ভাবনা কী বহ বড়িয়া জিনিসটা আজ্ঞা দেখুন বর্তমান অর্গানিক আয়ুর্বেদিক হরবাল ফার্মিং বহুত আগুন বড়িযাইছে ওশার কোটি হোচি কি না মো পাখানে সঠিক সে বাবদে ইনফরমেসন না কিন্তু কিছুটা প্রডক্ট যেমি অশ্বগন্ধা ଅଶ୍ୱଗନ୍ଧା ଗୋଟେ ପ୍ରଡ଼କ୍ଟ ଆମର ଓଡ଼ିଶାର ଜଳବାୟୁରେ ବହୁତ ବଢ଼ିଆ ଭାବରେ ହେବ ତଥା ପୁରା ବିଶ୍ୱରେ ଆଜି ଅଶ୍ୱଗନ୍ଧାର ଚାହିଦା ବହୁତ ଉପରେ ଭିନ୍ନ ଭିନ୍ନ କମ୍ପାନୀ ଅଶ୍ୱଗନ୍ଧାର ପ୍ରଡ଼କ୍ଟ କୋଟି କୋଟି ଟଙ୍କାର ବ୍ୟବ ବ୍ୟବସାୟ କରୁଛନ୍ତି ଓଡ଼ିଶାରେ ଯଦି ଆମେ ଅର୍ଗାନିକ୍ ଅଶ୍ଵଗନ୍ଧା କରିପାରିବା କଲ୍ଟିଭେସନ୍ କରିପାରିବା ଟ୍ରେନିଂ ଦେଇକି ବହୁତ ବଢ଼ିଆ ହେବ ତା ଛଡ଼ା ତ୍ରିଫଳା खड़डा बहाळा तथा आंवळा तार मध्ये जदी आमे कल्टिवेशन प्रॉपर्ली ऑर्गेनिक फार्मिंग करी परिवा बहुत आगु गु जीव आमार ओडिसा र आयुर्वेदिक पई बहुत सुंदर बहुत बढ़िया किंतु ताकुल इट इट नीड्स राइट वे ऑफ फार्मिंग टू लेवलाइज दैट इट इज हर्बल एंड ऑर्गेनिक डर गोटे विषय आपण विषय साड करी ओं एमती राज्य जो अर्गानिक बहुत उपयुक्त ये तो रे केमिकल फर्टिलाइजर आउ आसाइड्स आ रवहार बहुत कम अच्छी रे जो कंधमाल जिला जोठी हलदी उत्पादन एठी रेकर्ड कर गोटे समय ସେଠି ଯେଉଁ ଆଦିବାସୀମାନେ ହଳଦୀ ଚାଷ କରନ୍ତି ତାଙ୍କ ଜୀବନରେ କେବେ ସେମାନେ କେମିକାଲ ଫର୍ଟିଲାଇଜର୍ କି ପେଷ୍ଟିସାଇଡ଼ ବ୍ୟବହାର କରୁନାହାଁନ୍ତି ତାଙ୍କ ଜମିରେ ପୁରା ଭର୍ଜିନ୍ ଅଛି ତାଙ୍କର ଜମି କିନ୍ତୁ ସେମାନେ ଯେଉଁ ହଳଦୀ ଉତ୍ପାଦନ କରୁଛନ୍ତି ତାଙ୍କୁ ଡିଷ୍ଟ୍ରେସ୍ ସେଲ୍ କରିବାକୁ ପଡ଼ୁଛି କିଣିବାକୁ କିଏ ନାହିଁ ହଳଦୀ ତ ଆୟୁର୍ବେଦରେ ବୋଧେ ବହୁଳ ବ୍ୟବହୃତ ଜିନିଷ ଏଇ ଯେଉଁ ଅଲରେଡ଼ି ଅର୍ଗାନିକ ହଳଦୀ ଭଲ କ୍ୱାଲିଟିର ହଳଦୀ କନ୍ଧମାଳ ତ ବିଶ୍ୱକୁ ବି ଯୋଗାଇ ପାରନ୍ତା ଆମ ଚାଷୀମାନେ ଘରେ ବସ୍ତା ବସ୍ତା ପକାଇଛନ୍ତି ଆଉ ଦୁଃଖରେ ଅଛନ୍ତି ସେମାନଙ୍କର ଉତ୍ପାଦନ ମୂଲ୍ୟ ତାଙ୍କୁ ମିଳୁନି ଆପଣ କ'ଣ କହିବେ କିଛି ଏଇଠି ଏ ଯେଉଁମାନେ ରେଗୁଲେଟର ଅଛନ୍ତି ସରକାର ଅଛନ୍ତି ସରକାରମାନଙ୍କର

তার প্যাকেজিং তথা তার মার্কেটিং এটা বহু ইম্পর্ট্যাট যেটা আপনার কে কন্ধমা কন্ধমাড় হলদী তা উপরে কিছু আর্টিক লেখা দরকার তা উপরে ইন্টারন্যাশনাল ম্যাগাজিনে আমার পবলিশ হওয়ার দরকার আর্টিক তথা অন্যান্য ম্যাগাজিন মানক ওষা ভিতরে বা বাহার আম ভারত মধ্যে তথা বিশ্বস্তরের আবার নিউজ পেপর আমার ভিন্ন ভিন্ন আর্টিক রাখা বহু জরুরি তাছাড়া ইলেকট্রোনিক মিডিয়া তথা ফেসবুক বা অন্যান্য ইনস্টাগ্রাম এ যে ইলেকট্রোনিক মাধ্যমে আমার প্রচার প্রসার করা বহু জরুরি দেখুন আপনার প্রডক্ট থাইপরে যদি আপনার মার্কেটিং ঠিক না সেল করাটা বহু ডিফিকল্ট হয়ে যাব যদি আপনার মার্কেটিং পার্ট যদি স্ট্রং তাহলে আপনার প্রডক্ট্রি কিছু নয় সেটা পাস করে দেবে ତେଣୁ ଓଡ଼ିଶା ଡିମାଣ୍ଡ ମାର୍କେଟିଂ ପ୍ରଡ଼କ୍ଟ ଯଦି ଆପଣ ଓଡ଼ିଶାର ପ୍ରଡ଼କ୍ଟକୁ ଓଡ଼ିଶାର କଲଚରକୁ ଓଡ଼ିଶାର ଜିନିଷକୁ ବାହାରେ ରଖିବାକୁ ଚାହୁଁଛନ୍ତି ଗୋଟେ ଆମକୁ ଟିମ୍ ମାର୍କେଟ ଓଡ଼ିଶା ଟିମ୍ ମାର୍କେଟ ନିଶ୍ଚୟ ଭାବରେ ଡକ୍ଟର ବ୍ରହ୍ମଦତ୍ତ ମୋତେ ଗୋଟେ ଉଦାହରଣ ମୋ ମନକୁ ଆସୁଛି ଯେ ଏବେ ଯେଉଁ ଭାରତ ସରକାରଙ୍କର ଗୋଟେ ରିପୋର୍ଟ ବାହାରିଲା କେଉଁ ଚାଷୀମାନଙ୍କର କେଉଁ ରାଜ୍ୟର ଚାଷୀର ରୋଜଗାର ସବୁଠୁ ଅଧିକା মেঘালয় চাষী মাসুকু রোজগার হল একৈশ হাজার টঙ্কা আশার চাষি মাছকু রোজগার হল পাঁচ হাজার এই যে একুশ হাজার টাকা বড় যেত বেড়ে তার ভিতরক যাওয়ার আরম্ভ করলু আমি কেকি মেঘালয় চাষি রোজগারটা এত অধিকা ছোটিয়া রাজ্য কি তা ব্রাণ্ডিং করিলা মানে মেঘালয় পাহাডরে উৎপাদিত হাউবা দ্রব্য ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଆଉ ବଢ଼ିଆ ପ୍ୟାକେଜିଂ କରିକି ଗୋଟେ ଜଜିରା ଗୋଟିଏ କମ୍ପାନୀ ଏ କରୋନା ସମୟରେ କହିଲା ଯେ ହଳଦୀରେ ଯେଉଁ କଣ୍ଟେଣ୍ଟ ଅଛି ଯେଉଁ ଇନଗ୍ରେଡ଼ିଏଣ୍ଟ ଅଛି ମେଘାଳୟରେ ଏଇଟା ପୁରା କରୋନା ସାଙ୍ଗରେ ଲଢ଼େଇ କରିବା ପାଇଁ ସବୁଠୁ ଅଧିକା ଶକ୍ତି ଅଛି ପୃଥିବୀ ସାରା ଜଜିରା ବ୍ରାଣ୍ଡିଙ୍ଗ କରୁଥିବା ହଳଦୀ ବିକ୍ରି ହେବାକୁ ଆରମ୍ଭ କଲା ଆଉ ଚାଷୀମାନଙ୍କର ରୋଜଗାର ବି ବଢ଼ିଲା ସେମିତି ଯେମିତି କେରଳ ଅନାଦି ଅନନ୍ତ କାଳରୁ କେରଳକୁ ପ୍ରଥମେ ମନସୁନ୍ ଆସୁଥିଲା ଇଏ ପ୍ରକୃତି ଦେଇଛି କିନ୍ତୁ ସେମାନେ ବ୍ରାଣ୍ଡିଙ୍ଗ କଲେ ଭାରତ ସାରା ଯେ ପ୍ରଥମ ମନସୁନ୍ରେ ଆସିକି ଆପଣ ଏନ୍ଜୟ କରନ୍ତୁ ମନସୁନ୍କୁ ଗୋଟେ ଟୁରିଜିମ୍ରେ କନଭର୍ଟ କରିଦେଇପାରିଲେ ପ୍ରଚାର ମାଧ୍ୟମରେ ଆପଣ ତ ଏଇ କଥା କହିବା ପାଇଁ ବୋଧେ ଚାହୁଁଛନ୍ତି ଆଉ ଓଡ଼ିଶାକୁ ପ୍ରଚାର ମାଧ୍ୟମରେ ବ୍ରାଣ୍ଡିଙ୍ଗ କରିକି ଲୋକଙ୍କର বিশ্ব সারা গোটে আট্রাশন পয়েন্ট তো টিয়ার তা দেখ আপনার কুড়ি ব্যবসায় করতো সবুজ বড় জিনিস হচ্ছে মার্কেটিং রিব্রাণ্ডিং ওয়েল প্যাকে তা মার্কেটিং কন্টিনিউসলি আপনার মার্কেটিং করা বর্তমান সময় আপনার যে ইলেকট্রোনিক মিডিয়া আছে বহু ইজি হয়ে যাও কিন্তু আপনার প্রফেসনাল টিম সাগরে বসিকি তাছি স্লোগান সহিত যদি আপনার ব্রাণ্ডিং ব্রাড ওড়িশা প্রডক্ট করবে ইটস গোয়ং টু বিজিং আওয়ার পিপল ওইল বি বেনিফিটেড আউট অফ ডেফিনেট নিশ্চিত ভাবে ডক্টর ব্রহ্মদত আমি তো লম্বা সময় আলোচনা করলে আমার সময় স্বল্পতা অ্যা সহিত। ଆମର ଦର୍ଶକମାନେ ମଧ୍ୟ ଯୋଡ଼ି ହେଲେ ଆପଣ ଆମକୁ ସମୟ ଦେଲେ ଆମର ଦର୍ଶକମାନଙ୍କ ସହିତ ଆଲୋଚନା କରିଲେ ବହୁତ ଉପାଦେୟ ବିଷୟ ବି ରଖିଲେ ଯୋଗ ଆଉ ଆୟୁର୍ବେଦକୁ ଓଡ଼ିଶା ସଂସ୍କୃତିକୁ ପରମ୍ପରାକୁ ବିଦେଶ ମାଟିରେ ଆପଣ ପ୍ରଚାରିତ କରୁଛନ୍ତି ଆପଣ ଆମ ସହିତ ଆସିଲେ ଆଲୋଚନା କଲେ ବହୁତ ବହୁତ ଧନ୍ୟବାଦ ଆଗକୁ ବି ଆମେ ଆପଣଙ୍କ ସହିତ ସହଯୋଗ ନେବୁ ଆଲୋଚନାରେ ଓଡ଼ିଆ ନୂଆ ପିଢ଼ିଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବୁ ଆଜି ଆପଣ ଆମ ସହିତ ରହିଲେ ବହୁତ ବହୁତ ଧନ୍ୟବାଦ ନମସ୍କାର ଜୟ ଜଗନ୍ନାଥ ଜୟ ମା ସମ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଆମ ସହିତ ଯୋଗ ଆଉ ଆୟୁର୍ବେଦର ଜଣେ ବିଶ୍ୱର ଅନେକ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ଉଥିବା ଜଣେ ସଫଳ ଓଡ଼ିଆ ପୁଅ ଆମ ସହିତ ଥିଲେ ତାଙ୍କ ସହିତ ଆଲୋଚନା କଲେ ଆଲୋଚନାର ଶେଷରେ যোন বিষয় আছিল ব্ৰাণ্ড ওড়া তিয়াৰী কৰিব পাৰিবা পাখেৰে চব অয়ু বিশ্ব দৰবাৰ ইমেজ বিল্ডিং কৰিব পাৰিব বিকিব তাক ডিমাণ্ড তিয়াৰী কৰিব আমে ওড়িয়দ্যম কৰিব পাৰিব কাৰণ নোৱাৰ পিঢ়ি চাকি পাছৰে কাইকি গোড়াইবা ওড়িশা কু ମହାପ୍ରଭୁ ଶ୍ରୀଜଗନ୍ନାଥ ଯେଉଁ ଅମାପ ସମ୍ପଦ ଦେଇଛନ୍ତି ସେ ସମ୍ପଦର ବ୍ୟବହାରରେ ଯଦି କାହିଁ କେଉଁ କାଳରେ ସାଧବ ପୁଅ ଓଡ଼ିଶାକୁ ପୃଥିବୀର ଅଗ୍ରଣୀ ଆର୍ଥିକ ଦୃଷ୍ଟିରୁ ଭୂଖଣ୍ଡ ତିଆରି କରିଥିଲା ଓଡ଼ିଶାର ନୂଆ ପିଢ଼ି ଓଡ଼ିଶାର ଭବିଷ୍ୟତକୁ ମଧ୍ୟ ତାଠୁ ଆହୁରି ଉଜ୍ଜଳ କରିପାରିବ ଆଜି ସମୟ ଶେଷ ହୋଇଛି ମୋତେ ବିଦାୟ ଦିଅନ୍ତୁ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆସନ୍ତା ସପ୍ତାହରେ ମୁଁ ଆପଣଙ୍କ ସାମ୍ନାରେ ଆଉଥରେ ଆସିବି ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ନମସ୍କାର